ଧର୍ମଗଡ଼ ୱେବ୍ ମିଡିଆ ସଂଘ ତରଫରୁ ପଲ୍ଲାଠାରେ ସାମ୍ବାଦିକ ଅରିନ୍ଦମ ଓ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଓଡ଼ିଆ ସାମ୍ବାଦିକତା ଜଗତର ଅମ୍ଲାନ ପ୍ରତିଭା ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଓଡ଼ିଶାର ଗଣମାଧ୍ୟମ ଜଗତ ଏକ ପ୍ରକାର ସ୍ତବ୍ଧ ଓ ଶୋକାଭିଭୂତ ହୋଇପଡ଼ିଛି। ଓଟିଭିର ମୁଖ୍ୟ ସମ୍ବାଦଦାତା ଭାବେ କାର୍ଯ୍ୟରତ ଅରିନ୍ଦମ ମହାନଦୀରେ ଭାସି ଯାଉଥିବା ହାତୀକୁ ଉଦ୍ଧାର ଅପରେସନ ଲାଇଭ ପ୍ରସାରଣ ପାଇଁ ନିଜର ସହଯୋଗୀ କ୍ୟାମେରାମ୍ୟାନ ସହ ଓଡ୍ରାଫ ଯବାନମାନଙ୍କ ସହିତ ଏକ ରବର ବୋଟରେ ନଦୀ ଭିତରକୁ ଯାଇଥିଲେ। ହାତୀ ଉଦ୍ଧାର କରିବା ସମୟରେ ପ୍ରଖର ସ୍ରୋତରେ ରବର ବୋଟଟି ଓଲଟି ପଡ଼ିଥିଲା। ଏଥିରେ ଅରିନ୍ଦମଙ୍କୁ ଉଦ୍ଧାର କରି ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା ଓ ଏହା ସହ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଖବର ଶୁଣି ସାରା ରାଜ୍ୟରେ ଶୋକର ଛୁଆ ଖେଳିଯାଇଛି। ଅରିନ୍ଦମ ଦାସ ଓ ସୀତାରାମ ମୁର୍ମୁଙ୍କ ବିୟୋଗରେ ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ସଭାପତି ସୁଧୀର ଗୋପାଳଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକଙ୍କ ଉପସ୍ଥିତିରେ ପର୍ଲା ପଞ୍ଚାୟତଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଦୁର୍ଗା ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇ ଗଭୀର ଶୋକ ବ୍ୟକ୍ତ କରିବା ସହ ତାଙ୍କ ଅମର ଆତ୍ମାର ସଦଗତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ସମ୍ପାଦକ ସେତୁରାମ ଭକ୍ତ, ଚିତ୍ତରଞ୍ଜନ ନାୟକ, ଜ୍ୟୋତି ବେମା, ଦିଲୀପ ଦୁରିଆ, ବରିଷ୍ଠ ସାମ୍ବାଦିକ ସୁବାସ ବାଗ, କାମେଶ ନାଗ, ସୌମ୍ୟରଞ୍ଜନ ନାୟକ, ଅଶ୍ୱିନୀ ହଂସ, ଶୁଭେନ୍ଦୁ ମୁନ୍, ଦିଗାମ୍ବର ନାଗ, ରାମକିଶୋର ସୁନାନୀ, ପଦୁବନ ମେମାଲ, ସମାଜସେବୀ ପୁସ୍ତମ ଦାସ, ମନୋଜ ଦାସ ପ୍ରମୁଖ ଉପସ୍ଥିତ ହୋଇ ଶୋକ ବ୍ୟକ୍ତ କରିଥିଲେ। ଧର୍ମଗଡ଼ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଇକେଏନ୍ ନ୍ୟୁଜ।